ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ତେନ୍ତୁଳିର ଖଟା ମିଠା ଚଟଣିର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆପଣ ଆକୁ ଦହିବରା, ଚାଟ୍, ପାମ୍ପୁଡ଼ି, ସମୋସା, ଯେକୌଣସି ପରଟା ସାଙ୍ଗରେ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ହି ଭଲ। ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ରେ ଟମାଟୋ କ୍ୟାଚଅପ୍ ବଦଳରେ ଏହି ଚଟଣିକୁ ଲଗେଇ ଖାଆନ୍ତୁ। ଏହାର ଟେଷ୍ଟ ବହୁତ ହି ଭଲ ଆଉ ଏ ଚଟଣି ବହୁତ ଜଲ୍ଦି ବି ପ୍ରସ୍ତୁତ ହେଇଥାଏ। ତ ଆଶା କରୁଛି ଆପଣଙ୍କୁ ମୋର ଖଟା ମିଠା ତେନ୍ତୁଳିର ଚଟଣି ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତେନ୍ତୁଳିର ଖଟା ମିଠା ଚଟଣିର ରେସିପି। ତ ଫର୍ଷ୍ଟ ଏଠି ମୁଁ 200 ଗ୍ରାମ ତେନ୍ତୁଳି ନେଇଛି। ତ ମନେ ରଖନ୍ତୁ, 200 ଗ୍ରାମ ତେନ୍ତୁଳି ପାଇଁ ଏଠି ମୁଁ ହାଫ୍ ଲିଟର ଗରମ ପାଣି ନେଇଛି। ତ ଗରମ ପାଣି ଦେବା ଦ୍ୱାରା ତେନ୍ତୁଳି ବହୁତ ଜଲ୍ଦି ଭିଜି ଯାଇଥାଏ। ତ ଗରମ ପାଣିକୁ ତେନ୍ତୁଳିରେ ଆଡ଼୍ କରିବା ଆଉ 30 ମିନିଟ୍ସ ପାଇଁ ତେନ୍ତୁଳିକୁ ଭିଜିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 30 ମିନିଟ୍ସ ହେଇଗଲାଣି ଆଉ ତେନ୍ତୁଳି ବହୁତ ବଢ଼ିଆ ଭାବରେ ପାଣିରେ ଭିଜି ଯାଇଛି। ତ ଚାଲନ୍ତୁ ଚକଟି ନେବା। ତ ଏଠି ଦେଖନ୍ତୁ, ତେନ୍ତୁଳିକୁ ଭଲ ଭାବେ ଚକଟି ନେଇଛି। ତ ଏବେ ଚାଲନ୍ତୁ, ଏଇ ଚକଟିକି ରଖିଥିବା ତେନ୍ତୁଳିକୁ ଥରେ ଆମେ ଛାଙ୍କି ନେବା। ତାକୁ ସାଇଡ଼୍ରେ ରଖିବା। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ଷ୍ଟେନର୍, ୟାନି କି ଛଙ୍କା ନେଇଛି। ଛଙ୍କାରେ ଚକଟିକି ରଖିଥିବା ତେନ୍ତୁଳିକୁ ସେଇ ଷ୍ଟେନର୍ରେ ଆଡ଼୍ କରିବା ଆଉ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ ଆଉ ପ୍ରେସ୍ କରିକି ତେନ୍ତୁଳିରେ ଥିବା ରସକୁ ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତେନ୍ତୁଳିରେ ଥିବା ରସକୁ ଏଠି ମୁଁ ବାହାର କରିନେଇଛି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳିର ରସ। ତ ତେନ୍ତୁଳିର ଖଟା ମିଠା ଚଟଣି ବନେଇବା ପାଇଁ ଏଠି ଆମର ରସ ରେଡ଼ି ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ତେନ୍ତୁଳିର ଖଟା ମିଠା ଚଟଣି ବନେଇବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ ଫାଷ୍ଟ ଆମେ ଆଡ଼୍ କରିବା ତେନ୍ତୁଳିର ରସ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ତେନ୍ତୁଳିର ରସକୁ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, 200 ଗ୍ରାମ ତେନ୍ତୁଳି ପାଇଁ ହାଫ୍ ଲିଟର ଗରମ ପାଣି ୟୁଜ୍ କରିବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ତେନ୍ତୁଳିର ରସ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ, ଏଥିରେ ଆମେ ଅଳ୍ପ କିଛି ମସଲା ଆଡ଼୍ କରିବା। ତ ମସଲାରେ ଫାର୍ଷ୍ଟ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା। ଆଉ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ଗୋଟା ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ତା'ର ପାଉଡ଼ର ବନେଇଛି। ତ ସେଇ ପାଉଡ଼ରକୁ ଗୋଟେ ଚାମଚ ଆଡ଼୍ କରିବା। ତ ଏଠି ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଗୋଟେ ଚାମଚ। ଏହି ଲଙ୍କା ଗୁଣ୍ଡ ଅଧିକ ରାଗ ହୋଇନଥାଏ ଆଉ ବହୁତ ବଢ଼ିଆ କଲର୍ ଆସିଥାଏ। ତ ଭଲ ଭାବେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ଚିନି। ମନେ ରଖନ୍ତୁ, 200 ଗ୍ରାମ ତେନ୍ତୁଳି ପାଇଁ 200 ଗ୍ରାମ ଏଠି ଚିନି ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଚିନିକୁ ଆଡ଼୍ କଲା ପରେ ତେନ୍ତୁଳିର ରସ ବହୁତ ପତଳା ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା। 10ରୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତେନ୍ତୁଳିର ରସର କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ତେନ୍ତୁଳିର ରସ ତା'ର କ୍ୱାଣ୍ଟିଟି ଦେଖନ୍ତୁ, ଅଧା ବି ହେଇଗଲାଣି ଆଉ ଏଠି ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ୟାଠୁ ଅଧିକ ଆମେ କୁକ୍ କରିବାନି, ନହେଲେ ତେନ୍ତୁଳି ରସ ବହୁତ ଗାଢ଼ା ହେଇଯିବ ଆଉ ଇଏ ଥଣ୍ଡା ହେଲା ପରେ ବି ଆହୁରି ଗାଢ଼ା ହେଇଯାଇଥାଏ। ତ ତେନ୍ତୁଳି ରସର କନସିଷ୍ଟେନ୍ସି ଆମେ ଏତିକି ହିଁ ରଖିବା। ତ ଏବେ ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳିର ଖଟା ମିଠା ଚଟଣିର ରେସିପି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାଉଲକୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଦହିବରା, ଚାଟ୍, ସମୋସା, ପରାଠା, ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ରେ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ହି ଭଲ। ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ, ଇଏ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଖରାପ ବି ହେଇନଥାଏ। ତ ଆଶା କରୁଛି ଆପଣଙ୍କୁ ମୋର ତେନ୍ତୁଳିର ଖଟା ମିଠା ଚଟଣିର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ନେଇ। ବାଏ।